ତମରି ମୋ ନିଜ ଭାଇ ନିଆଳି ହଉଛି କଲଟେ କରିଦେବା କି କୁହନ୍ତୁ ଏ ବିଷୟରେ କଣ ଏମିତି ହେଲା? କଣ ଏମିତି ହେଲା ମୁଁ ଜାଣିପାରୁନି। ଝିଅ କାନ୍ଦୁ ଏଠି ମହୋତ୍ସବ ଆଉ ଯେମିତି ଆଜି ଗୋଟେ କହିଥିଲା ଗୋଟେ ସସ୍ପେନ୍ସ ଅଛି। ଆଉ ମୁଁ ଆସିକି ଏଠି ପହଞ୍ଚି ଯାଇଛି। ଆଉ ଦେଖନ୍ତୁ କ'ଣ ହେଉଛି ଆଗକୁ। ଚାଲନ୍ତୁ ଦେଖିବା ଗୋଟେ ଜାଗାରେ ଆସି ଆଜି ପହଞ୍ଚି ଆଜି କ'ଣ ହେଉଛି କ'ଣ ନାହିଁ ଦେଖିପାରିବେ। ଘର ପାଖରେ ଅଛୁ ଆମେ ତାଙ୍କ ବିଷୟରେ ଟିକେ ପଚାରିବା। ଭାଇଙ୍କ ପାଖରେ ଆସି କ'ଣ ପାଇଁ ଆସିବୁ ଆମେ ଜାଣି ସେ ନିଜେ ତାକୁ କହିବେ ଯଦି ଭଲ ହୁଅନ୍ତା ଆମେ କିଛି କହିବା ନାହିଁ। କ'ଣ ଭାଇ କୁହନ୍ତୁ ଟିକେ। ସମସ୍ତେ ଯେଉଁଟାକି ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ ଆମେ ଗୋଟେ ରିଭିଲ୍ କରିଥିଲେ କି ଗୋଟେ ସରପ୍ରାଇଜ୍ ମିଳିବ ବୋଲିକି ନ୍ୟୁ ଇୟର ଦିନ ଭିଡ଼ିଓରେ ବା ପୂର୍ବ ବ୍ଲଗ୍ରେ ଆପଣ ଦେଖିବେ ଗୋଟେ କ୍ଲିପ୍ ଥିଲା ଏଥିରେ ଭାଇ କେମିତି ଲାଗିବ ଏଇନା ଖାଲି ଦେଖୁଥାଅ। ଭାଇ ପୁରା ଗୋଡ଼ାରେ ଥରୁଛି ଟିକେ। ପ୍ରଶାସନ ଆଜି ଥରୁଛନ୍ତି ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା। ପ୍ରଶାସନ ଆଜି ଥରୁଛନ୍ତି ଯେତେବେଳେ ଘେରାଉ ହବ ଫ୍ୟାମିଲି ଲୋକ ପ୍ରଶାସନ ଖାଲି ସମସ୍ତଙ୍କର ସେଇଟା ହୁଏ। ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏସବୁ ହୁଏ। ଜୀବନର ତ ଏଇଭଳିଆ ମୁହୂର୍ତ୍ତ ସମସ୍ତଙ୍କର ବି ଆସିବ। ମୋର ଆଜି ଆସିଛି ସମସ୍ତଙ୍କର ବି ଆସିବ। ଏନ୍ଜୟ କରିବାର ଅଛି। ଆଉ ସମସ୍ତେ ମିଳିମିଶି ଏନ୍ଜୟ କରିବା। ଆଗକୁ ଭିଡ଼ିଓରେ ଦେଖନ୍ତୁ କ'ଣ କ'ଣ ହେଉଛି। ଗଲା ପୂର୍ବରୁ ଇନ୍ସପେକ୍ଟର ଥିଲେ ଏବେ DSP ହେବାକୁ ଯାଉଛନ୍ତି। IPS ରାଙ୍କ ମାନେ ଫାର୍ଷ୍ଟ ଟାଇମ୍ ତ ସମସ୍ତେ କରିବେ, ତମେ ସେକେଣ୍ଡ ଟାଇମ୍ ଟ୍ରାଏ କରିବାକୁ ଚାହୁଁଛ କି? ଠିକ୍ ମୁଁ ବି ସେକେଣ୍ଡ ଟାଇମ୍ ମୋର ଥାର୍ଡ଼ ଟାଇମ୍ ହେବ ଏଇଟା ଦେଖିଦେ ପିଲା। ସ୍ମୃତି ଭାଇଙ୍କ ନିର୍ବନ୍ଧ ହେଉଛି ଯିଏକି ଶିଖୁ ଆଉ ତାଙ୍କର ଆଜି ନିର୍ବନ୍ଧ ତାଙ୍କ ଘରଟି ହିଁ ହେଉଛି। ଆଉ ତଣ୍ଟିଟା ଟିକେ ବସିଯାଇଛି କିନ୍ତୁ ଭଲ ଭଲ ହେବ ଆରମ୍ଭ ହେଇନି। ଆଉ ଯେମିତି ଦେଖି ଆଜି ପଛରେ ମୋ ବ୍ୟାକ୍ଗ୍ରାଉଣ୍ଡ ଦେଖିପାରିବେ ୟେଲୋ ୟେଲୋ ପୁରା ଜମକୁଛି। ଆଉ ଏପଟେ ବି ଦେଖିପାରିବେ ଟିକେ ନାକୁ। ଆଉ ଯେମିତିକି ଇଏ ମୋର ଛୋଟ ବଡ଼ ସ୍କୁଲ ସାଙ୍ଗ ସ୍ମୃତି ଆନା। ଆଉ ସ୍ମୃତି ଆଜି କ'ଣ ଏଠି କ'ଣ ପାଇଁ ଆସେ ଟିକେ କହିପାରିବେ? ମୋ ସାଙ୍ଗର ନିର୍ବନ୍ଧ ହେବାକୁ ଯାଉଛି ଗୋଟେ ଖୁସି। ଆଉ ଘୋଘାଟେ ହେବ ଆଜି ତ ନର୍ମାଲ ନିର୍ବନ୍ଧଟେ ହେଉଛି ରିଙ୍ଗ ସେରେମନି। ଆଗକୁ ବାହାଘର ଆହୁରି ଘୋଘାଟେ ହେବ ହବଟି? ନିଶ୍ଚିନ୍ତ ହେବ, ନହେଲେ ବୁଦ୍ଧିଆ ଖରାପ ଭାବିବ ଆମକୁ। ଚାଲନ୍ତୁ ଆହୁରି ଆଗକୁ ଦେଖିବା। ଆଉ ମୋ ଭାଇ ନିଜ ଭାଇ ସିଏ ବଡ଼ ବାପା ତାଙ୍କର ସବୁ ଡେଙ୍ଗା ହେଇକି ଯୋଉ ଡେଙ୍ଗା ହେଇକି ହଁ ସେ ତମରି ମୋ ନିଜ ଭାଇ ନିଆଳି ହଉଛି କଲଟେ କରିଦେବା କି ପଚାରୁନ ଭିଡ଼ିଓ କଲଟେ ନେଇ କରିଦେବା। Di mana tulisan digoreng anget-anget. ରେଡ଼ି ରଡ ରଡ I think I need a little time, babe, to heal from your mistakes before you ask me if I'm okay. 'Cause it still hurts just like it used to, even without you. କ'ଣ ହେଲା କ'ଣ ହେଲା କ'ଣ ଅବସ୍ଥା କ'ଣ ହେଲା ବିଭୂତି ତୁ କ'ଣ ଅବସ୍ଥା କିଛି କୁହନ୍ତୁ ଏ ବିଷୟରେ କ'ଣ ଏମିତି ହେଲା? କଣ ଏମିତି ହେଲା ମୁଁ ଜାଣିପାରୁନି। ଝିଅ କାନ୍ଦୁ ଏଠି ସସ୍ପେନ୍ସ ଝିଅକୁ ଏବେ ଦେଖିବେନି ବାହାଘର ସମୟ ଦେଖି ସବୁ କ୍ଲୋଜରେ ରଖୁଛନ୍ତି। ଚାପା ପୁରା ଚାପାରେ ଅଛନ୍ତି ଫୁଲ୍ ଚାପାରେ। ହିଷ୍ଟ୍ରି ଖୋଲିବ କେବେ? ଜୟଶ୍ରୀ ସାଙ୍ଗର ଚାଲିଛି ବାହାଘର ହବ। ବହୁତ ଦିନ ଆଜି ଖୋଜୁଥିଲେ ଜାଣିଥିଲେ କିନ୍ତୁ ଚାପାରେ ଖେଳ କରୁଥିଲେ ଚାପାରେ ପାଇଗଲେ। ଆଜି ମୁଦି ପିନ୍ଧା ହବ ବାହାଘର କ'ଣ ପିନ୍ଧେଇବେ ଆଉ ବାହାଘର ଖୋଲିବେ। ଏପଟେ ଭାଇ କିଛି କହୁଛନ୍ତି ରବି ଭାଇ କିଛି ଜୟ ଶ୍ରୀରାମ। ଏଠି କ'ଣ ହେଇଛି କ'ଣ ଆସିଛି ଆମେ କ'ଣ ପାଇଁ ଆସିଛେ ଆଜି? ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ତ ମୋତେ ଜାଣିଥିବେ ଆଉ ମୁଁ ଆଉ କ'ଣଟା ଅଧିକଟା କହିବି। କହୁଛି ଏଇଥିପାଇଁ ଆଜି ଭାଇଙ୍କର ଏନ୍ଗେଜମେଣ୍ଟ ଅଛି
को भाईଙ୍କର ତ ଜାଣିଥିବେ ଯଦି ନ ଜାଣିଥିବେ ଦେନ୍ ଦେଖିବେ ଯେତେବେଳେ ଭିଡ଼ିଓ ଛାଡ଼ା ହେବ ସବୁ ଜାଣିବେ। ଦେନ୍ ଏବେ ଟିକେ ମୁଁ କାମରେ ବ୍ୟସ୍ତ ଅଛି। ଗୋଟେ ଭାଇଙ୍କର ଗାଡ଼ିରେ ଗ୍ରିପ୍ଟା ଖସି ଯାଇଥିଲା, ଗ୍ରିପ୍ଟା ଲଗାଉଥିଲି, ମାନେ ମୋତେ ଆଜି ମେକାନିକ୍ କରିଦେଇଛନ୍ତି। ତ ହଉ ଚାଲୁ ଯାଇଛି କାମ କରିକି। ଏବେ ପୁଣି ମୁଁ ବହୁତ କାମ କରିଛି, ମାନେ ସଉଦା ଫଉଦା ସବୁ ଆଣିଛି। ଅବଶ୍ୟ ମୁଁ ଆଣିନି କିନ୍ତୁ କହିଦେଉଛି ଆଣିଛି ବୋଲି ଆଉ। परफेक्ट कैटरिंग वाला जने अछि ଆପଣ ଦେଖିପାରୁଥିବେ ଏଇଟା ହେଉଛି ଆମର କ୍ଷୀରି। ସୌମ୍ୟ ରଞ୍ଜନ ଦଉଛନ୍ତି ଖାଇବାକୁ। ଆପଣ ଦେଖିପାରୁଥିବେ କ୍ଷୀରି। ଏଇଟା ଆପଣ ଦେଖିପାରୁଥିବେ ଚିକେନ ପକୋଡ଼ା, ବହୁତ ହିଁ ବଢ଼ିଆ ହେଇଛି। ପ୍ଲେଟ୍ ଫ୍ରି ଲୋକମାନଙ୍କ ପାଇଁ ଫ୍ରି, ଆଉ ଯିଏ ଆସିବ ବାହାର ଲୋକ ପାଇଁ ପଇସା। ଯିଏ ଭିଡ଼ିଓ ଦେଖୁଛନ୍ତି ତାଙ୍କ ଫ୍ରି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ପାଇଁ ଆଜି ଫ୍ରି ରଖିଛନ୍ତି। ଏଇଟା ଆପଣ ଦେଖିପାରୁଥିବେ ରାଉତି ଚିଙ୍ଗୁଡ଼ି ଘାଣ୍ଟ। ଭେନା ଚିଙ୍ଗୁଡ଼ି ଘାଣ୍ଟଟା କେମିତି ହେଇଛି ଆପଣ ସାଥେ? ଆଚ୍ଛା, ଏଇଟା ଆପଣ ଦେଖିପାରୁଥିବେ ଆଜିର ଖାସି ମଟନ୍। पूरा मयूरभंज मांस भाउज भी मयूरभंज मटन भी मयूरभंज। ଯେମିତି ଆପଣ ଭାଇ ଯାହା କହିଲେ ଶୁଣିପାରୁଥିବେ, ମଟନ୍ଟା ବି ମୟୂରଭଞ୍ଜରୁ, ଯେହେତୁ ଆମର ଭାଉଜ ବି ମୟୂରଭଞ୍ଜରୁ ଆସୁଛନ୍ତି। ମୟୂରଭଞ୍ଜ ମଟନ ଆସିନି। ଏପଟେ ଆପଣ ଦେଖିପାରୁଥିବେ ଏଇଟା ହେଉଛି ପନିର ମିକ୍ସ ତରକାରୀ। ଏଇଟା ଆପଣ ଦେଖିପାରୁଥିବେ ଟମାଟୋ ଖଟା। ଏଇଟା ଆପଣ ଦେଖିପାରୁଥିବେ ଡାଲି, ବାଡ଼ିଆ ଡାଲି। ଏଇଟା ଆପଣ ଦେଖିପାରୁଥିବେ ଏଇଠି ଅରୁଆ ଭାତ ହୋଇଛି। ଇଏ ଟିକେ ସେତେ ପାମ୍ପଡ଼ ଆଉ ଇଏ ଖାସ୍ ସାଲାଡ଼ ଆଇଟମ୍। ଏପଟେ ଆପଣ ଦେଖିପାରୁଥିବେ ଖୁସି ଅନୁଭବ କରୁଛି। ମୋ ପୁଅର ଆଜି ସେରେମନି ହଉଛି ଆଉ। ଖାଲି ପଡୁଛି, ଆସିହେଲାନି, ଅସୁବିଧା ହେଲା, ଆସିହେଲାନି, କଣ କରିବା? ଯେତେବେଳେ ମ୍ୟାରେଜ ଇଏ ହବ, କଣ କହିଲ, ବାହାଘର ସରି ବିସର୍ଜନ ହବ, ସେତେବେଳେ ଆସିବେ ଆଉ। ଆଚ୍ଛା ଆଚ୍ଛା, ମହୋତ୍ସବ ହବ। समझ रहे हो ना? बस आंटी कौन कहते सिक्वेशन आज ମୋ ପୁଅ ବାହାଘର ହଉଛି, ମନ ଦୁଃଖ ହେଇଗଲା। ଗେଲା ପୁଅଟେ ମୋର, ଖାଲି କେବଳ ବୋଉ ଆସିବ, ବୋଉ ମୋ କଥା ସବୁ ବୁଝିବ। ठीक अच्छी ଆଗ ପୁଅ କଥା ବୁଝିବ, ତାପରେ ମୋ କଥା ବୁଝିବ। बुझियो सी सब ठीक कथा बुझियो। ବୁଢ଼ୀ ହେଲିଣି ନା, ହେଲେ ବୋଉ ଦରକାର, ସେବା ସୁତରା କରିବ ମୋ ପାଇଁ। ସେଇଆ ଭାରି ଖୁସି ନେଇକି ଆସୁଛି। ଝିଅ କିଏ ବୋଉ କିଏ ସବୁ ସମାନ ମୋ ପାଇଁ। ମୋ ପୁଅ ଅଛି, ସବୁ କିଛି ବୁଝିବ, ଆଉ କିଛି ଦରକାର ନାହିଁ। लास्ट हम खाइलु सुनिल एते बेमानी से फास्ट खाई 3 राउंड हेलन सर। अरे देख मुर्गी हसुची माने अरे सर से पूरा दादी जी कहला आ तो डाकी बेली फोन फान करी बाबे गोटे भोजी खाइले आ गोटे भोजी अपेक्षा 3टा बोली ना आउरी 3टा बैचलर पार्टीटा भी अच्छे आ गोटे मेन जिंस रही। अरे 3-4टा कोन टोटल महोत्सव चलियो प्रशासन पूरा महोत्सव माने मार्च मास 1 रु स्टार्ट कर दवा ताले मार्च 1 रु महोत्सव आरंभ हो। आपण माने सब आसी पहुंचे मार्च मास 15 तारिख पर्यंत 1 रु 15 महोत्सव। ना सातो बरदा अजय सब है जे गोटे रही गला गोटाएटे खाली रही गला हां सेही जणटा टिका अवेलेबल हेलेनी सेटा हबो पेट खराब एति की सुनिले एति की टिके 10 डाउट क्लियर कर देता डाउट क्लियर कर देता केक एटा जो आसीला सरप्राइज तो तुम रिवील कर दला हां तुमको केमते लागिला को ना मोर सेटा थिंकिंग रे थिला किंतु माने भाबी जी किछटा सीक्रेट प्लानिंग होउ एटा किछु गेस कोली नाही सब किछ अरेंजमेंट है केक टा अरेंजमेंट हेनी आ मतलब सेटा केक टा अरेंजमेंट बाबू जेंते ले करती केक टा तो नॉर्मल है जी बाहागर पूर्व दिन बाहागर 4 दिन आउरी अछि देखि से कांति पको
ଜାଗା ମୁଣ୍ଡରେ କଥା ଆରେ ଜାଗା ମୁଣ୍ଡ କଥା କେମିତି କୁହାଲା ଜାଗା ମୁଣ୍ଡରେ କଥା ତେଇଶ କପଣିକିଆ ପାଠ ବିଷୟରେ ବହୁତ ଅଛି। 23 କପଣିକିଆ କହିଲ 23 ଦୁଗୁଣେ 46 69 अरे टाटा एमती ते रखिथिला 2-3 और किछ कहबुनी। अरे 23 रा पणिकिया कह हक दिया हक दिया। अब तक तो मुझे लगा सिर्फ पाद रहा है, लेकिन ना भाई हक दिया। टिके टिके आनी टिके पड़ी पड़ी ये मो नुआ समुंदी ଏବେ ନୂଆ ସମୁଦ୍ର ନା हां मु एले सानो समुंदी ସବୁଦିନ ବାହାରି କିନ୍ତୁ ଆପଣଙ୍କୁ ୱେଲକମ୍ ଟୁ ରାଇରଙ୍ଗପୁର ବହୁତ ଆସିବା ପଡ଼ିବ। ଖିଆବା ସଇଲା, ଚୁଟିରେ ଛାଇ ଅଛି, ଝାଳ ନାଳରେ ହେଇଛୁ, ସୁନୀଲ ଟିଟନ ଭିତରେ ବୁଲୁଛନ୍ତି, ଆମର ସଇଲା। ଆଉ କ'ଣ କହିବେ ହେଲା, ଯାହା ଯେମିତି ହେଲା ବ୍ଲଗଟା ଦେଖିଥିବେ ପୁରା ଖୁସିରେ ମାହୋଲଟା ଆଜି ଥିଲା। ଆଉ ଘର ଲୋକଙ୍କ ସହିତ ବି ଚାଲିଛି, ଖୁସି ବାସ ହେଇଛି ଆଜି। ଘର ଲୋକ ବି ବହୁତ ହିଁ ଖୁସି ଅଛନ୍ତି। ଆଉ ଯେମିତି ଦେଖିଲେ ବ୍ଲଗଟା ଆମର ଆଜିକି ଏତିକି କରାହେଇଛି, ଆଗକୁ ଆହୁରି ଅଛି, ମାର୍ଚ୍ଚ ମାସ ଆଡ଼କୁ ଟିକେ ଦେଖିବେ, ତା ଭିତରେ ବି ଅଛି ଆମର ଭଲ ଭିଡ଼ିଓ ଆସିବ। ଭଲ ଭିଡ଼ିଓ ଆସିବ। ଆଉ ଯାହା ରହିଲା ଆମର କମେଣ୍ଟ କରି କୁହନ୍ତୁ ଭଲ ଲାଗିଲା କି ଖରାପ ଲାଗିଲା। ଯଦି ଭଲ ଲାଗିଥିବ ତାହେଲେ ଭଲ କମେଣ୍ଟ, ଖରାପ ଲାଗିଲେ କମେଣ୍ଟ କରିବେନି। देखिए लास्ट सैला फटो सुट आम लास्ट माने आम आइलु देखा जिते मुझे फास्ट वीडियो करी केमी अवस्था थी। ए देखो पूरा मखन अवस्था अच्छा मखन भाई मार्च मसटे हम आहरी मखन ता पूर्व मार्च 10 मयूरभंज मखन नाटा डेटा मन रखि मार्च 10 मयूरभंज मखन पूरा रद्द हम भाई ना भाई हम भाई कौन कहते टे आपने वीडियोटा फुल देखो कौन कौन है कौन नहीं पूरा अपडेट चाहिए। आउ नेक्स्ट कौन वीडियो आसी रिलेटेड डेट तो रिवील हो जना पड़ो कौन कौन आगु प्लानिंग अच्छी कौन होची कौन नहीं आप देखिए वीडियो डुमुडुआ टोका खेला प्रेम कबाड़ी लाइक शेयर सब्सक्राइब। आपण किंतु आंटी आज आमर माहौलटा आज आपण ही नहीं गले बहुत बहुत धन्यवाद। आपण जेमिति आम आपनकर बाहागर जेमिति अपेक्षा रहिलु ठंडा पानी नो बियर बियर देले नाची परिबिनी कि ठंडा पानी पीबी।